ତାରା ସାଙ୍ଗମାନେ ଦେଖିପାରୁଥିବେ କଣଟେ ନେଇକି ଆସିଛି ଗୋଟେ ଟୟ ଡ୍ରୋନ୍ ଆଜି ଅନବକ୍ସିଂ କରିବା। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ଦେଖିପାରୁଥିବେ ପ୍ରଥମ ଥର ଓଡ଼ିଶାରେ କିଏ କରିଛନ୍ତି କି ନାହିଁ, କିନ୍ତୁ ମୋ ଚ୍ୟାନେଲରେ ମୁଁ ଅନବକ୍ସିଂ କରିକି ଦେଖେଇବି। ତ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ଡ୍ରୋନ୍ ନମ୍ବର ଯୋଉଟାକି HX750 ଡ୍ରୋନ୍। ଆପଣ ଦେଖିପାରୁଥିବେ ଗୋଟେ ଜିନିଷ ଏଠି କ'ଣ ଲେଖା ହେଇଛି ଲେଟ୍ସ ପ୍ଲେ ଇଣ୍ଡିଆ, ମାନେ ଏଇଟା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଇଛି। ଦେଖିଥିବେ ମେକ୍ ଇନ୍ ଇଣ୍ଡିଆ, ମେକ୍ ଇନ୍ ଇଣ୍ଡିଆ ହେଇଛି, ମ୍ୟାନୁଫ୍ୟାକ୍ଚରିଂ କରାହେଇଛି ଏଠି। ଆଉ ଗୋଟେ ଦେଖିପାରୁଥିବେ ଏଇଟା 5 ବର୍ଷ ପିଲା ଚଲେଇ ପାରିବେ, ଯୋଉଟା କି 4+ ଏଜ୍ ତାଙ୍କୁ ଦିଆଯାଇଛି। 5 ବର୍ଷ ଛୁଆଟେ ଚଲେଇ ପାରିବେ। ତ ଦେଖିପାରୁଥିବେ ଡ୍ରୋନ୍ର ପ୍ୟାକେଜିଂ ବହୁତ ସୁନ୍ଦର ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ପ୍ୟାକେଟଟା କେତେ ସୁନ୍ଦର। ଏଠି ପୁରା ଗୋଟେ ଓରିଜିନାଲ ଡ୍ରୋନ୍ ଅଛି ଆପଣ ଦେଖିପାରୁଥିବେ। ଏଠି କ'ଣ ଲେଖା ହେଇଛି ଆପଣମାନେ ଦେଖିଦେବେ ପଢିଦେବେ। ଚାଲନ୍ତୁ ଆମେ ଏଟା ଖୋଲିବା, ଡେରି କରିବା ନାହିଁ। I'm so excited, ମୁଁ ପୁରା ଏକ୍ସାଇଟେଡ୍ ଆଉ ଦେଖିପାରୁଥିବେ ଗୋଟେ ଜିନିଷ, ମୁଁ ତ ଏଇ ଡ୍ରୋନ୍କୁ ମଗେଇଲିଣି ଆଜିକୁ ପ୍ରାୟ 3 ଦିନ ହେଇଗଲାଣି ମୋ ପାଖରେ ଥିଲା। ଆଉ ମୁଁ ଡ୍ରୋନ୍ ପ୍ରଥମ ଥର ପାଇଁ ଉଡୁଛି ନୁହେଁ, ମୁଁ ଯୋଉଦିନ ଆଣିଥିଲି 3 ଦିନ ହେଲାଣି ତାକୁ ଉଡେଇକି, ମୁଁ ଉଡେଇ ଶିଖିନଥିଲି, ପ୍ରାକ୍ଟିସ୍ କରିଛି ଉଡେଇବା ପ୍ରାକ୍ଟିସ୍ କରିକି ଇଏ କରିକି ସବୁ ମୁଁ କହିବି ଡ୍ରୋନ୍ କେମିତି ଉଡୁଛି କ'ଣ କରୁଛି। 3 ଦିନ ହେଲାଣି ମୁଁ ଡ୍ରୋନ୍ଟା ଉଡଉଛି। 3 ଦିନ ହେଲା ମାନେ ଲଗାତାର କ'ଣ ଉଡୁଛି, ଏଇ 5 ମିନିଟ୍ 10 ମିନିଟ୍ ଉଡେଇ ଦଉଛି। ଆଉ ବ୍ୟାଟେରୀ ବ୍ୟାକଅପ୍ କ'ଣ ଦଉଛି, ରିମୋଟ୍ କେମିତି କ'ଣ ସବୁ ସିଷ୍ଟମ୍ ଗୁଡ଼ା ମୁଁ କହିବି ଆପଣଙ୍କୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ନୂଆ ଅଛନ୍ତି କିଏ ସେମାନେ କରିଦିଅ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ଉପରେ ଏଇଟା। ତ ଯେମିତି ଦେଖିପାରୁଥିବେ ମୋ ପାଖରେ ଡ୍ରୋନ୍ ଅଛି। ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର ଡ୍ରୋନ୍, ଗୋଟେ କଳା ଡ୍ରୋନ୍ ଟିଏ, ପୁରା ମିନି ଡ୍ରୋନ୍। ଦେଖିପାରୁଥିବେ ଏଡି ବକେଟେ ପୁରା ହାଲୁକା। ଆଉ ଏଇଟା ଗୋଟେ କୋଉ ଜନ୍ତୁ ଭଳିଆ ଦେଖାଯାଉଛି ଆପଣଙ୍କୁ? ମତେ ତ ଗୋଟେ ଜନ୍ତୁ ଭଳିଆ ଦେଖାଯାଉଛି, କିନ୍ତୁ ଆପଣଙ୍କୁ କୋଉ ଜନ୍ତୁ ଭଳିଆ ଦେଖାଯାଉଛି ଏଟା କମେଣ୍ଟରେ କହିବେ। ତ ଦେଖିପାରୁଥିବେ ଏଥିରେ ଗୋଟେ ଆମକୁ ମିଳିଗଲା ରିମୋଟ୍ ହେଲା। ଦେଖିପାରୁଥିବେ ଗୋଟେ ବଢିଆ ରିମୋଟ୍, ଗୋଟେ ବଢିଆ ସୁନ୍ଦରିଆ ଗୋଟେ ରିମୋଟ୍। କେତେ କ'ଣ ସୁଇଚ୍ ତା ଦେହରେ ଅଛି ଖାଲି ଦେଖିବା ଆମେ। ମୁଁ ତ ଏତେ ସୁଇଚ୍ ୟୁଜ୍ କରିନି, କହୁଛି ମୁଁ ଆପଣଙ୍କୁ। ତାପରେ ଦେଖିଥିବେ ଗୋଟେ ଚାର୍ଜର, USB ଚାର୍ଜର। ତାପରେ ଦିଟା ଆମକୁ ପ୍ରୋପେଲର ମିଳିଗଲା। ଛାଡ ଏଗୁଡ଼ା ରଖିଦେବା। ତାଙ୍କୁ ଦିଟା ପ୍ରୋପେଲର ଯେମିତି ଦେଖିଥିଲେ ଚାର୍ଜର ମିଳିଗଲା। ଆଉ ଗୋଟେ ମ୍ୟାନୁଆଲ ଦେଇଛି, ଯୋଉ କ'ଣଟା ଇନଷ୍ଟ୍ରକ୍ସନ ଦେଇଛି, ଆପଣ ପଢିକି ଚଲେଇ ପାରିବେ, ବୁଝିଲେ ତ। ଆଉ କ'ଣ ଏଟା ରଖିଦେବା ସାଇଡ୍‌ରେ ଟିକେ। ମୁଁ ସାଇଜ୍ କରିଦେଇଛି ସିଆଡ଼କୁ। ଏମିତିକି ମୁଁ କହୁଥିଲି ମୋର ହଉଥିଲା କ'ଣ, ଭାଇମାନେ ବହୁତ କମେଣ୍ଟ କରୁଛନ୍ତି। ଆଉ ଆପଣଙ୍କୁ କୋଉ ଭିଡ଼ିଓ ଦେଖିବାର ଅଛି ତ ଜଲ୍ଦି ଆପଣ କମେଣ୍ଟ କରିଦିଅନ୍ତୁ। ଦେଖିବାକୁ ଚାହୁଁଛନ୍ତି ଅନବକ୍ସିଂ ଉପରେ ଟୟ ଭିତରେ, ସେଇଟା ହିଁ ମୋତେ କମେଣ୍ଟ କରିଦିଅନ୍ତୁ। ତ ଛାଡ଼, ମୁଁ ଏଇ ରିମୋଟ୍‌ରେ ଅଲରେଡ଼ି ବ୍ୟାଟେରୀ ପକେଇ ଦେଇଛି, ବୁଝୁଛନ୍ତି ତ। ପକେଇ ଦେଇଛି, ପକେଇ ରଖି ମୁଁ ତ ଚଲଉଥିଲି, ଟେଷ୍ଟ କରୁଥିଲି। କାରଣ ମୁଁ ଡ୍ରୋନ୍ ଚଲେଇ ନଥିଲି, ଯେହେତୁ ମୁଁ ଚଲେଇ 3 ଦିନ ହେଲା ଟେଷ୍ଟ କରିଦେଇଛି। ତ ଆଜି ଅନବକ୍ସିଂ କରୁଛି। ଅନବକ୍ସିଂ ଆଗରୁ ହେଇଯାଇଥିଲା ତ ଫେର ଅନବକ୍ସିଂ କରୁଛି। ତ ଦେଖିପାରୁଥିବେ ଏଇ ଯୋଉ ଦିଟା ତାର ଅଛି, ଏଇ ଚାର୍ଜରରେ ଏଇଠି ଚାର୍ଜ ହୁଏ। ତ ଚାର୍ଜ ହେଇ ଫୁଲ୍ ହେଇଗଲା ପରେ ଆପଣ ଏମିତି ଗେଞ୍ଜି ଦେବେ ଏଇଠି, ଦେଖିବେ ଗେଞ୍ଜି ଦେଲା ପରେ ଏଇ ଲାଇଟ୍ ଗୁଡ଼ା ଜଳିବ, ଏମିତି ଜଳିବ, ବୁଝିଲ। ଜଳିଲା, ଜଳିଲା ପରେ ଏଟାକୁ କେମିତି ଦେଖନ୍ତୁ, ମୁଁ ସେଇ ସିଷ୍ଟମଟା କହୁଛି କେମିତି କନେକ୍ଟ ହବ। ତାପରେ ଆମେ ଏଟାକୁ ଏଇଠି ଗୋଟେ ଅନ୍ ଅଫ୍ ସୁଇଚ୍ ଅଛି, ମାରିଦେଲେ ଏଟା ଅନ୍ ହେଲା, କୁଣକୁ ହେଲା। ତାପରେ ତଳକୁ ଉପରକୁ ଦେଖ ଏମିତି କନେକ୍ଟ ହେଇଗଲା ଡ୍ରୋନ୍। ଡ୍ରୋନ୍ ଆମର ଏଠି କନେକ୍ଟ ହେଇଗଲା। ଆଉ ଜଳିବନି, ଲାଇଟ୍ ଗୋଟେ ବ୍ଲିଙ୍କ୍ କରିବନି, ଏମିତି ହେଇକି ରହିବ ହେଲା। ଦେଖିଲେ ଆଉ ଏଇଟା ହେଲା ଟେକ୍ଅଫ୍ ସୁଇଚ୍। ଏଟା ଟିକେ ଟେକ୍ଅଫ୍ ହବ, ଦେଖିଲେ ଡ୍ରୋନ୍ ନେଇକି ପଳେଇଲା ସିଆଡ଼ୁ। ଆଉ ଏଇଟା ହେଲା ଲେଫ୍ଟ ଲାଇଟ୍, ଲେଫ୍ଟକୁ ରାଇଟ୍‌କୁ ଆଗ ପଛ ଏମିତି ଦେଖେଇ ଦେଉଛି ଆପଣଙ୍କୁ ଟିକେ କରି ଦେଖନ୍ତୁ ହେଲା। ମୁଁ ଧର ଏମିତି କରିଦେବି, ଟିକେ ବଢ଼େଇକି ଦେଖ ଯାଉ, ଦେଖ ଏମିତି କଲେ ଗଲା ସିଆଡ଼କୁ, ଏମିତି କରିଦେଲେ ଏଇ ଇଆଡ଼କୁ ଆଇଲା, ଏମିତି କଲେ ସାଇଡ଼କୁ ଗଲା, ସେପଟେ ଗଲେ ଦେଖ ଡାହାଣକୁ ଯାଉଛି, ଦେଖ ବାଁକୁ ଯାଉଛି, ପଛକୁ ଗଲା, ଆଗକୁ ଗଲା, ବଢ଼ିଆ ଆଉ ବାପ, ଦେଖୁଛ ତ। ତ ଏଇଭଳିଆ ଡ୍ରୋନ୍‌ଟା ଦେଖିପାରିଲ ନା। ଗୋଟେ ମୁଁ ଏଟାକୁ ଡିସ୍‌କନେକ୍ଟ କରିଦିଏ। ତ ଏଇଆ ଗଲା। ଆଉ ଯୋଉ ଏଇ ଯୋଉ ସୁଇଚ୍ ଗୁଡ଼ା ଅଛି ମୁଁ ତ ୟୁଜ୍ କରିନି। ମୁଁ ଖାଲି ଏଇ ଯୋଉ ଏଇ ଦିଟାକୁ କ'ଣ କହନ୍ତି ମୁଁ ଜାଣିନି। ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ଏଇ ଯୋଉ ସୁଇଚ୍ ଦିଟା ଯୋଉ ଏଇ ଯୋଉ ସେଇଟା ୟୁଜ୍ କରେ। ଆଉ ଏଇ ଯୋଉ ସୁଇଚ୍ ଥରେ ଟିପିଦେବେ 2 ଥର ହେଲା, ଏଇଟା କ'ଣ ହବ, ତାର ଯୋଉ କଣ୍ଟ୍ରୋଲଟା ତମକୁ 20% ହେଇଯିବ। 20% ଧର ଥିଲା, ସ୍ଲୋରେ ଚାଲୁଥିଲା, ଆଗ ପଛ ହଉଥିଲା ନା। ଏଇଟା ଚିପିଦେଲେ ଆଉ ଟିକେ ଜଲ୍ଦି ଜୋର ହେଇଯିବ। ଆଉ ଥରେ ଚିପିଦେବେ 3 ଥର ବାଜିବ, ମାନେ 100% ହେଇଯିବ, ମାନେ କନେକ୍ଟଟା ଭଲ ଭାବରେ ହେଇଯିବ ଆପଣଙ୍କର। ପୁରା କନେକ୍ଟ ମାନେ ଜଲ୍ଦି ଜଲ୍ଦି କାମ କରିବ। ଦେଖନ୍ତୁ ଏଇ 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 ସେତେବେଳେ ଦେଖିଲେ କେତେ, ସେତେବେଳେ ଆପଣମାନେ ଦେଖୁଥିଲେ କେତେ ସ୍ଲୋ କାମ କରୁଥିଲା। ତ ବର୍ତ୍ତମାନ ଦେଖିଲେ କେତେ ଫାଷ୍ଟ କାମ କରୁଛି। ତ ଏଇଭଳିଆ ସିଷ୍ଟମଟା, ଏଇଟା ଇନଡୋର ଆଉଟଡୋର ସବୁଠି ଉଡ଼ି ପାରିବ। ଯଦି ଆପଣ କଣ୍ଟ୍ରୋଲ କରି ଉଡ଼େଇ ପାରିବେ, ତାହେଲେ ଏଟାକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। 2-3 ଦିନ ଟାଇମ୍ ଲାଗିବ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁ। ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ଘରେ ଇନଡୋରରେ ସବୁଠି, ଘରେ ଇନଡୋର ଆଉଟଡୋର ସବୁଠି ଉଡ଼େଇ ପାରିବେ। ଆଉ ଗୋଟେ କଥା, ଆମେ ବାହାରକୁ ଯାଇକି ଉଡ଼େଇବା। ତ ଚାଲନ୍ତୁ ବାହାରେ ଟିକେ ଆଗେ ଟିକେ ଇନଡୋରରେ ଉଡ଼େଇଦେବା, ତାପରେ ଯାଇକି ବାହାରେ ଉଡ଼େଇବା। ଆଉ ଟିକେ ଆମର ଏଠି ପରିସ୍ଥିତି ଖରାପ, କାରଣ ବାହାରେ ଟିକେ ଉଡ଼େଇ ହବନି। ଯଦି ଆମେ ଉଡ଼େଇବା ବାଡ଼ିରେ, ତାହେଲେ ଏଠି ଝଟା ମୋଟା ବାଡ଼ି ଫାଡ଼ି ଦୁନିଆ ଅଛି, ଗଛ ଡାଳ ଅଛି, ଲାଗିଯିବାର ସମ୍ଭାବନା ଅଛି। ତ ଚାଲନ୍ତୁ ଆମେ ସେଇଠି ଉଡ଼େଇଦେବା ଆଉ।
मन कहीं धरिया तू चलेनु कि ड्रोन मु कौन चलुची मु भी फास्ट टाइम पे चलुची और चलेबू आ यार लाଗୁଛି हाँ भाई मैंने कहते कि शुणु आ बैकअपटा केते समय दूची बैटरी बैकअप शुणु बैटरी बैकअप दूची हाईएस्ट 4 रु 5 मिनिट दूची और जब 5 मिनिट दूची लाइट गुड़ा जळुथु आ लाइट एमती जळिबो जळुथु किंतु आपण गोटे जिनस मेन जिनस होला 4 रु 5 मिनिट धर उड़ेइबे शुणु उड़ेइबे उड़ेइ सारा पर 4 5 मिनिट जेमती जो किंतु लाइट गुड़ा जळिबो किंतु आ रिमोट रो संपर्क रहिबोनी रिमोट आ बैटरी रो कनेक्ट रहिबोनी आपण खाली जानि पारुनथिबे खाली रिमोट को एमती सेमती करते मोर ये ड्रोन ही खराब अच्छी किंतु ना सेमित नुहे ड्रोन को चार्ज बसई देवे 5 मिनिट उड़ेले जदि देखिले रिमोट काम कलानी तो आपन टे चार्ज बसई देवे तो जदि वीडियो टी भल लगी तो प्लीज सब्सक्राइब करेंगे लाइक करेंगे कमेंट करेंगे तो मिलवा नेक्स्ट वीडियो रे तो चलते से नमस्कार जय जगन्नाथ।